Nimda, those just telling me. Har tabus crack oikinim bumla. Mohino zuku, lo hakwe. Una casa. Minu pizra. Shukwe. ମଲ୍ଲି ଏ ମଲ୍ଲି ଆହା ଆଜି କଣ ଏତେ ପ୍ରେମରେ ମୋ ନାଁ ଡକା ହଉଛି? ସ୍ତ୍ରୀ ସହିତ ଝଗଡା ହେଇଯାଇଛି କି ସାରେ? ହାସ୍ ଏଇ ରୋମାଣ୍ଟିକ ମୁଡରେ ତା ନାଁଟା ନେନେଲ ମୋ ମୁଡ୍ ବିଗିଡି ଯିବ। ଆହା ଲୋ ମୋ ରସିକ ନାଗର। जोहार गोसाई माराम बुरु मा एनखान बेड़ा रकाब सेन समांग कते एम की एन चाल की एन जहा गे मेना पिया बनु पिया चेतान लतार भीतिर बाहर मा तबे नोआ गे मुरुद बाहा इचे बाहा लेका चेपेज हटी जोंपे ए माराम बुरु अंदो ओकारे Dese imanya me inyo kalare e marang buru ando okare Dese imanya me inyo kalare Din dino seta ayum aminya nehor meya Din dino beren tara aminya deyan meya e marang buru ando okare Dese imanya me inyo kalare e marang buru ando okare Dese imanya me inyo kalare as mone tatwa jiwi haku rote indo marang buru ta eken tote hey hey bar kuche Oh no! তুই ডাক্তার? বে কইব না? তুই ডাক্তার? হ্যাঁ? বে কইব না নাই বেঁধে যাবি তাতে? এটা বলো মা বাচ্চা ডাক মল্লি বাচ্চা এই ଶୁଣ ମୂର୍ତ୍ତି କିଏ ବଞ୍ଚେଇବୁ ଜଣା ନାହିଁ ୟାଙ୍କୁ ମୁଁ ବଞ୍ଚେଇବି। ଆରେ ମଲ୍ଲି ଏ ଚୁପଚାପ କଣ ହେଇଗଲେ କଣ ଶୋଇ ଯାଇଛନ୍ତି? ଆରେ ପେସେଣ୍ଟ ବି ହେଇପାରନ୍ତି। ଓ ବାବୁ ଓ ତମ ଦି ଜଣଙ୍କର ଭିତରେ ପେସେଣ୍ଟ କିଏ? ବେ তুই র ভাই বাহার কইছে হ্যাঁ কিছু করবি না বাহার এই তুই জানলু কের কো মোর দেহ খারাপ বিলি হ্যাঁ ପେସେଣ୍ଟ ପେସେଣ୍ଟ ମୁଁ କ୍ଲିନିକ ମୁଁ ଡକ୍ଟର ମୁଁ ଡରୁଛି ମଲେ ପେସେଣ୍ଟ ପେସେଣ୍ଟ ଗୁଡାକ ୟାଙ୍କୁ କାହିଁକି ଡରୁଛି? ତମ ଆଗେ ଅସ୍ତ୍ରଶସ୍ତ୍ର ଗୁଡା କୋଉଠି ରଖ ତାପରେ ଯାଇ ମୁଁ ଚେକଅପ୍ କରିବି। ଆରେ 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 ଚେକଅପ୍ ମାନେ ତମ ଦେହ ପାଗ ଦେଖିବି କଣ ହେଇଛି କଣ ନାହିଁ। তুই भी জ্বর তুই भी मन हस्ता को জ্বর है তুই भी ଏଥର କୁହ ତମର ଅସୁବିଧା କଣ ହେଇଛି? ମୋର ଅସୁବିଧା ହଁ ମୋର ଅସୁବିଧା ଆମର ବହୁତ ଅସୁବିଧା ଆମର ଜଙ୍ଗଲ ପାଣି ନାହିଁ ଖାଇତେ ନାହିଁ କିଛି ନାହିଁ ଆଜ୍ଞା ଆଜ୍ଞା ମୁଁ ଆପଣଙ୍କୁ ଜଙ୍ଗଲ ବାଡି କଥା ପଚାରୁନି ଆପଣଙ୍କ ଦେହ କଥା ପଚାରୁଛି। ଦେହ କଣ ହେଇଛି କଣ ଅସୁବିଧା? ପଚାରିଲା ଜଙ୍ଗଲ ପାଣି କଥା କଣ କହିଲେଣି? ଆମେ ତ ଅଧିକା କଥା କହୁଛୁ ଚୁପ ରା ସେ ଗୋଟେ କଥା କହ ମୋର ମୁଣ୍ଡଟା କେନେ ଗରମ ହେଇଯାଉଛି ପୁରା ଗରମ ମୋ ସାଙ୍ଗ କେକେ ହେଇଛି ବୋଲ ୟାକୁ ଭୂତ ଲାଗିଗଲା ନା କଣ? ଭୂତ କିଛି ନାହିଁ ବୁଝିଲୁ मोर देह खराब बिले सुन की आमर देवता माँ के ये डाकला बुझलो आमर देवता के एर को डाकन हो तमे एटी तो माँ को डाकनी मु तम चेकअप करूछ
ହାତ ଦେଖ ହାତ ମଲ୍ଲି ବିପିଟା ଚେକ୍ କଲ ମୁଁ କରିବିନି, ମୁଁ ତାକୁ ଜମା ଛୁଇଁବିନି, ଆପଣ କରୁନାହାନ୍ତି। ହଁ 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 ହାତଟା ଏଇଠି ଦେଲ ଏଇଠି ରଖ ରଖ ହଁ ଏଇ তুই কোন ମୋ ସାଙ୍ଗଟା ହାତ ଧରି ପକେଇଛୁ ଜାଣିଛୁ ମତେ ଛାଡ କହୁଛୁ ମୋର ସାଙ୍ଗରା ହାତରା ଛାଡ ଆଜ୍ଞା। କିରେଟା ମାରିବି ଆଜ୍ଞା। ହାତରେ ପଶିବ ଆଜ୍ଞା ମୁଁ ଆଙ୍କର ଟ୍ରିଟମେଣ୍ଟ କରୁଛି ମାନେ ଉପଚାର କରୁଛି ହଁ ଏଇ, ରଖ, ତୁ ରଖ କିସ କରବ ମୁଁ ଦେଖିବି ରଖ ରଖ କିଟା ଫୁସୁ ଫୁସୁ କରୁଛୁ ବେ ଫାଟିଯିବ ବେ କାଟୁଛୁ ବେ ସବୁ ଓକେ ଅଛି ମାନେ ଭଲ ଅଛି ତମ ୟୁରିନ୍ ଆଉ ଷ୍ଟୁଲ୍ ଟେଷ୍ଟ କରିବା ପାଇଁ ଦେଇଦିଅ ବେ ବେ ସେଗା ପୁଣି କିସ ଆରେ ୟୁରିନ୍ ଆଉ ଷ୍ଟୁଲ୍ ମାନେ ହେଉଛି ଝାଡ଼ା ଆଉ ପରିସ୍ରା ବେ ମୁଁ ଜାଣିଥିଲି ତୁ ଏରକମ କହିବୁ ବୋଲି ମୁଁ ଆହୁରି ଗୋଟେ ଡାକ୍ତର ପାଖକୁ ଯାଇଥିଲି ସିଏ ବି ମତେ ଏରକମ କହିଥିଲା ମୁଁ ନେଇକି ଯାଇଥିଲି ମୁଁ ସେଇଥିପାଇଁ ନେଇକି ଆସିଛି ହସ୍ ଓକାର ମାନେ ଭେରି ଗୁଡ୍ ବାସ୍ ତାଙ୍କ ୟୁରିନ୍ ଆଉ ଷ୍ଟୁଲ୍ର ସାମ୍ପଲ୍ ନେଇନିଅ ନିମ୍ଟା ଇଏ କଣ? ତୋର କଲା ଜରିରେ ଅଛି ପୁରା ଟୁଲ ଆରେ ଏ ବୋତଲ ଭିତରେ ପୁରା ଇରିନ তোর যেতে দরকার নেই বে তোরে কলা জরিটাକୁ ରଖିଲି ପୁରା পেট সাবা ভরভাট কিরা করে দেলি ଆଉ ଏ ବୁଦୁলଟା ପୁରା ମୁତକି ভর্তি করে ଦେଇଛି ନେଇ যা তোর কেতে টুল নবু কেতে ইরিন নবু কেতে কিছু টেস্ট করবি করনে ହଉ ମୁଁ ଟେଷ୍ଟ କରି ଆପଣଙ୍କୁ 2 ଦିନ ପରେ ମୁଁ ଜଣେଇବି 2 দিন আগে হও 2 দিন পরে আসবি যদি ମୋ ସାଙ୍ଗ ଠିକ না ଅଛି ତ ତତେ ବିନ୍ଧି ଦେମି ସେତେବେଳେ ଚିହ୍ନିବି ମତେ ହଉ ରେ ବାବା ଯା ଏଠି ମୋ ମୁଣ୍ଡ ପାଗଳା ଆଉ କରନି ଯା ଯା eso marengru ando yo নিমটা ଯା ନେଇ ଯା ଯା nda garanguru ando wakare iro ime ando okare Ja, ye ja, marengru ando ମଲ୍ଲି ସାର୍ ଉଠା ନେଇ ଯା ଯା ଆପଣ ଉଠଉନାହାନ୍ତି ସାର୍, ଯା ନେଇ ଯା ମୋ ସାମ୍ନା ନେଇ ଯା ଏକ୍ସଟ୍ରା ପଇସା ନେବି ୟା ପାଇଁ ହେଲା। ଯା Gapada